ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ନବମନୋନୀତ ସଭାପତି ରୂପେ ପୁନର୍ବାର କିଶୋର କୁମାର ପଣ୍ଡାଙ୍କୁ ମନୋନୀତ କରାଯାଇଥିବାରୁ କାର୍ଯ୍ୟକର୍ତ୍ତାମାନଙ୍କ ମଧ୍ୟରେ ନୂତନ ଉତ୍ସାହ ପରିଲକ୍ଷିତ ହୋଇଛି। ସ୍ଥାନୀୟ ଗୌରୀଶଙ୍କର ହୋଟେଲ ପରିସରରେ ଜିଲ୍ଲା ଉପସଭାପତି ଉପେନ କୁମାର ରାଉତଙ୍କ ସଂଯୋଜନାରେ ଏକ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଷ୍ଣୁ ପ୍ରସାଦ ଦାସ, ସୁନାକର ବେହେରା, ରାଜ୍ୟ ପ୍ରବକ୍ତା ସଞ୍ଜୟ ରଥ, ବିଜେପି ନେତା କୃଷ୍ଣଚନ୍ଦ୍ର ପଣ୍ଡା, ବ୍ରଜସୁନ୍ଦର ଭୂୟାଁ, ଗଗନ ବିହାରୀ ସାହୁ, ମନୋରଞ୍ଜନ ଉପାଧ୍ୟାୟ, କଳ୍ପନା ମଲ୍ଲିକ, ସାଧାରଣ ସମ୍ପାଦକ ସରୋଜକାନ୍ତ ନାୟକ, ଅଭିମନ୍ୟୁ ଗୋଚ୍ଛାୟତ, ଶଶାଙ୍କ ଶେଖର ସେଠୀ, ବିକ୍ରମ କେଶରୀ ରାଉତରାୟ, ଅଜୟ ବେହେରା, ଜାନକୀ ପ୍ରଧାନ, ମହମ୍ମଦ ସଲିମ ଖାଁ, ମିହିର କୁମାର ସାମଲ, ବିକ୍ରମାଦିତ୍ୟ ସାହୁ, ମଣ୍ଡଳ ସଭାପତି ଉମାକାନ୍ତ ନାୟକ, କଳ୍ପତରୁ ବେହେରା, ପ୍ରକାଶ ପ୍ରଧାନ, ଦୟାନିଧି ବଳ, ସୁରେନ୍ଦ୍ର ମଲ୍ଲିକ, ରାଜେନ୍ଦ୍ର ବେହେରା, ଶଶାଙ୍କ ଶେଖର ଓଝା, ମୋର୍ଚ୍ଚା ସଭାପତି ଶ୍ରୀଧର ପ୍ରଧାନ, ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରିୟଦର୍ଶିନୀ ନନ୍ଦ, ସତ୍ୟପ୍ରକାଶ ସାମଲ, ନେହେରୁ କୁମାର ସାହୁ ପ୍ରମୁଖ ନେତୃମଣ୍ଡଳୀ ଯୋଗଦେଇ ଶ୍ରୀ ପଣ୍ଡାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଆଗାମୀ 2024 ନିର୍ବାଚନକୁ ଦୃଷ୍ଟିରେ ରଖି ଦଳ ତୃଣମୂଳ ସ୍ତରରେ ସଂଗଠିତ ହୋଇ ସମସ୍ତେ ମିଶିକରି ଏକ ବୃହତ ଶକ୍ତିରେ ଅପାରଗ ବିଜେଡି ସରକାରକୁ ବିତାଡ଼ିତ କରାଯିବ ବୋଲି ଶ୍ରୀ ପଣ୍ଡା ମତବ୍ୟକ୍ତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ତରୁଣକାନ୍ତି କଞ୍ଜିଲାଲ, ମିହିର ସାମଲ, ନାରାୟଣ ପ୍ରସାଦ ସିଂହ, ନିହାର ରଞ୍ଜନ ମହାନ୍ତି, ପ୍ରବେଶନ ମଲ୍ଲିକ, ଦିଲୀପ ଦାସ, ଶିଲୁ ପ୍ରସାଦ ମହାରଣା, ବନ୍ଦନା ରାଉତରାୟ, ନମିତା ବଳ, ବଳରାମ ବେହେରା, ବିଚିତ୍ର ପ୍ରଧାନ, ରାଜେନ୍ଦ୍ର ପତି, ପ୍ରମୋଦ ମହାନ୍ତି, ଶୋଭନ ଆଚାର୍ଯ୍ୟ, ପ୍ରଦୀପ ଦାସ, ସନ୍ଦୀପନୀ ଆର୍ଯ୍ୟ କୁମାର, ହିରଣ୍ୟ ମହାପାତ୍ର ପ୍ରମୁଖ ପରିଚାଳନା କରିବାରେ ସହଯୋଗ କରିଥିଲେ। ଦେଖନ୍ତୁ, ରାଜ୍ୟ ନେତୃତ୍ୱ, ରାଜ୍ୟର ସଭାପତି ମାନ୍ୟ ମନମୋହନ ସାମଲ ଏବଂ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଆମର ପ୍ରିୟ ନେତା ବୈଜୟନ୍ତ ପଣ୍ଡା ମହୋଦୟ ଏବଂ ସମସ୍ତ ବରିଷ୍ଠ ନେତୃମଣ୍ଡଳୀ ଆଜି ମୋ ଉପରେ ଆସ୍ଥା ପ୍ରକଟ କରି ଦ୍ୱିତୀୟବାର ଏହି ଗୁରୁ ଦାୟିତ୍ୱ ମୋତେ ପ୍ରଦାନ କରିଥିବାରୁ ମୁଁ ସମସ୍ତଙ୍କ ପାଖରେ ଚିରକୃତଜ୍ଞ ଏବଂ ଧନ୍ୟବାଦ ଅର୍ପଣ କରୁଛି। ଆଜି ଏଇ ଯେଉଁ ଦ୍ୱିତୀୟ ଥର ପାଇଁ ସଭାପତି ଦାୟିତ୍ୱ ପ୍ରଦାନ କରାହୋଇଛି, ନିଶ୍ଚିତ ଭାବରେ ଆଜି ଜିଲ୍ଲାବାସୀ ଏବଂ କାର୍ଯ୍ୟକର୍ତ୍ତା ଆମର ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ବହୁତ ଉତ୍ସାହିତ ଅଛନ୍ତି। ମୁଁ ସମସ୍ତଙ୍କ ପାଖରେ ମଧ୍ୟ କୃତଜ୍ଞ ଯେ ଭାରତୀୟ ଜନତା ପାର୍ଟିକୁ ଆଗକୁ ବଢ଼ାଇବା ପାଇଁ ଏବଂ ଆଗାମୀ ଦିନରେ ଯେଉଁ ଲକ୍ଷ୍ୟ ରହିଛି 2024 ଭାରତୀୟ ଜନତା ପାର୍ଟିକୁ ଏଠି 5 ବିଧାନସଭା ନିର୍ବାଚନ ମଣ୍ଡଳୀରେ ସଫଳ କରିବା ପାଇଁ ଏବଂ ନେତୃତ୍ୱ ପ୍ରଦାନ କରିବା ପାଇଁ ତଥା ଏଠି ଲୋକସଭା କ୍ଷେତ୍ରରେ ଯଶସ୍ୱୀ କରିବା ପାଇଁ ଆଜି ଭାରତୀୟ ଜନତା ପାର୍ଟିର ସମସ୍ତ ତୃଣମୂଳ ସ୍ତର କାର୍ଯ୍ୟକର୍ତ୍ତା ଏଇ ଯେଉଁ ସମ୍ବର୍ଦ୍ଧନା ସଭାରେ ଉପସ୍ଥିତ ରହିକରି ଯେଉଁ ସଂକଳ୍ପ ନେଲେ ନିଶ୍ଚିତ ଭାବରେ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏବଂ ଆଜି ରାଜ୍ୟରେ ଯେଉଁଭଳି ଭାବରେ ବିଜୁ ଜନତା ଦଳର ଗୋଟେ ଅପାରଗ ଶାସନ, ଗୋଟେ କୁଶାସନ ଏବଂ ଗୋଟେ ଲମ୍ପଟକାରୀ, ଗୋଟେ ମାନେ ଲାଞ୍ଚଖୋର ସରକାର ଚାଲିଛି, ଏ ସରକାରକୁ ମୂଳୋତ୍ପାଟନ କରିବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତା ଆଜି ସଂକଳ୍ପ ନେଇଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁଭଳି ଭାବରେ ଦୁର୍ନୀତି ବଢ଼ି ବଢ଼ି ଚାଲିଛି, ଏଠି ଆପଣ ଦେଖିବେ 5 ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଧାୟକ ଏବଂ ମନ୍ତ୍ରୀ ଥିଲାବେଳେ ଏଠି କେନ୍ଦ୍ରାପଡ଼ାରେ ନାହିଁ ନଥିବା ଅସୁବିଧା ରହିଛି। ଆପଣ ଏଠି ଆଳିରେ ପାଣି ଚୋରି କରାହେଉଛି, ବାଲି ଚୋରି କରାହେଉଛି। ମହାକାଳପଡ଼ାରେ ମନ୍ତ୍ରୀ ମହୋଦୟ ଅଛନ୍ତି, କିନ୍ତୁ ମହାକାଳପଡ଼ାରେ ଆଜି ବି ଭାଟିଣୀ କ୍ରିକ୍ କଥା କୁହନ୍ତୁ, ଆଜି ସେ ଯେଉଁ ରହିଛି ବତୀଘର ପୋଲ କଥା କୁହନ୍ତୁ, କି ସେ ତେର ଗାଁ ପୋଲ କଥା କୁହନ୍ତୁ, ଆଜି ଅନେକ ସମସ୍ୟା ରାଜନଗର ଅଞ୍ଚଳ କଥା କୁହନ୍ତୁ, ଆଜି ଏଠି ପାଟକୁରା କେନ୍ଦ୍ରାପଡ଼ାରେ ଗମନାଗମନ ପାଖରୁ ଆରମ୍ଭ କରି ସବୁ ପ୍ରକାର ଅସୁବିଧା ବହୁ ଦିନରୁ ଏଠି ଯେଉଁ ଦାବି ଉଠି ଆସିଛି, କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା କଥା କୁହନ୍ତୁ ଏବଂ ବିଶ୍ୱବିଦ୍ୟାଳୟ କଥା କୁହନ୍ତୁ, ଏ ବୁଦ୍ଧିଜୀବୀ ଯେଉଁମାନେ ଦାବି ଉଠାଇଛନ୍ତି ସେ ଦାବିକୁ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ମୁଦ୍ଦା କରିକରି ଆଗାମୀ ଦିନରେ ଦୁର୍ନୀତି ଯେଉଁ ରହିଛି ରାଜ୍ୟ ସରକାରଙ୍କର ତାକୁ ମୁଦ୍ଦା କରିକରି ଏବଂ ସର୍ବୋପରି ଆଜି ଭାରତବର୍ଷର ନେତୃତ୍ୱ ନେଉଥିବା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁ ଗରିବ କଲ୍ୟାଣ ଯୋଜନା ପାଖରୁ ଆରମ୍ଭ କରି ଯେଉଁଭଳି ଭାବରେ ଦକ୍ଷ ଶାସନ ବ୍ୟବସ୍ଥା, ଯେଉଁଭଳି ଭାବରେ ସଫଳ ନେତୃତ୍ୱ, ନରେନ୍ଦ୍ର ମୋଦିଙ୍କର ଯେଉଁଭଳି ଭାବରେ ଲୋକପ୍ରିୟତା, ତାକୁ ନେଇକରି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ 5 ବିଧାନସଭା ଏବଂ ଲୋକସଭାରେ ଯଶସ୍ୱୀ ହେବ, ମୁଁ ଆଶାବାଦୀ ରହିଛି। ସୁନାକର ବେହେରା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି, ଓଡ଼ିଶା ପ୍ରଦେଶ। ଦେଖନ୍ତୁ, କିଶୋର କୁମାର ପଣ୍ଡା ଗତ 2019 December 20 ଦିନ ପ୍ରଥମ ଥର ପାଇଁ ସଭାପତି ପଦରେ ଅଲଙ୍କୃତ ହୋଇଥିଲେ, ରାଜ୍ୟର ନେତୃତ୍ୱ ତାଙ୍କୁ ଆସ୍ଥା ପ୍ରକଟ କରିଥିଲେ, କିନ୍ତୁ 2 କରୋନା ସମୟରେ କାମ କରିବାର ସୁଯୋଗ ମିଳିଲା ଏବଂ ଆଉ 2 ଠିକ୍ ଭାବରେ କାର୍ଯ୍ୟକୁ ତୁରାଇ ଥିବାରୁ
एवं तांको ऊपर जो गुरु दायित्व देला पार्टी किशोर पंडा जड़े सुसंगठक राष्ट्रीय स्वयंसेवक संघर जड़े कार्यकर्ता भाव में सांगठन को शक्ति को वृद्धि करिवारे जो से निष्ठापर सहित काम करते पुणी द्वितीय बार पार्टी दायित्व देती आम आशा करूचु आगामी दिन में 2024 निर्वाचन में 5 रु 5 विधानसभा एवं लोकसभा क्षेत्र में पार्टी भारतीय जनता पार्टी तांको नेतृत्व भल प्रदर्शन करें आशा कर। प्रियदर्शी नंद केन्द्रापड़ा जिला बीजेपी महिला मोर्चा सभानेत्री देखु केन्द्र सभापति आमर राज्य सभापति निर्देश क्रमे आमर आदरणीय सभापति श्रीजुक्त किशोर चंद्र पंडा महोदय द्वितीय बार सभापति भाव चयन हो आज भारतीय जनता पार्टी तरफ गौरी शंकर होटेल आम स्वागत संवर्धना कलु आम समस्ते बहुत खुशी अच्छू जे संगठन को चिन्ह संगठन को जाणीवा तृणमूल स्तर में पहुँची लोक को आज द्वितीय बार सभापति कर समस्ते बहुत खुशी एवं 24 मसीह जो निर्वाचन हम निश्चिंत 5 रु 5 आमर विधायक जितबे एमपी भी जितबे निश्चिंत आमर संगठन मजबूत हम आम ये आस्था प्रकट करके आम बहुत खुशी अच्छे। अभिमन्यु गच्छा जिला साधारण संपादक बीजेपी केन्द्रापड़ा एटा निश्चित भाव गोटे खुशी आ गौरव कथा आमर जिला सभापति किशोर भाई को राज्य नेतृत्व विशेषकर राज्य सभापति श्रीयुक्त मनमोहन सामल एवं आमर राष्ट्रीय उपाध्यक्ष श्रीयुक्त बैजयंत पंडा समेत अन्न्य नेतृमंडली किशोर भाई उपरे आस्था प्रकट कर पुनर्बार से दायित्व दे आम से केन्द्रापड़ावासी अत्यंत खुशी ताक जन सुसंगठक पुनर्बार निर्वाचित होगा आगामी 2024 साधारण निर्वाचन पर निश्चित भाव शुभंकर से समस्त को लेकिन सबू वर्गर कार्यकर्ता मत साथी कार्य जो भाई भाव करुले मुझे आशा रखी आगामी दिन में समस्त को एकजुट कर आगामी निर्वाचन को सफल भाव परिचालन करिवारे ताको जो दक्षता अच्छी ताको निश्चित भाव से प्रतिपादन करेंगे। केन्द्रापड़ा स्वतंत्र प्रतिनिधि रंजन कुमार साहू रिपोर्ट कैमएफ टीवी।